ଜୟ ଜଗନ୍ନାଥ ସାଙ୍ଗମାନେ ଦେଖନ୍ତୁ ମୁଁ ରୋଷେଇ କରୁଛି ଚିକେନ୍ ଆସିଛି 10:30 ରାତି ହେଲାଣି ଆଣିକି ତେଲ 10:15 ଚିକେନ୍ ଆଣିଦେଲେ ପିଆଜ ଆଉ ମସଲା ଅଦା ରସୁଣ ଛେଚି ଦେଇଛି ଆଉ ବାଟିନି ଖଣ୍ଡ ଖଣ୍ଡ ଅଛି ଦେଖନ୍ତୁ ସବୁ ଏଠି ନା ଭାତ ଗାଳିକି ଥୋଇଛି ଅରୁଆ ଭାତ ଆଉ ଏଠି ଆଳୁ ଭାଜିକି ରଖିଛି ଦେଖନ୍ତୁ ଚିକେନ୍ ପକାଇଦେଲି ସାଙ୍ଗମାନେ ଚିକେନ୍ କଷୁଛି ଆଳୁ ପକାଇ ଦେଇଛନ୍ତି ସାଙ୍ଗମାନେ କଷୁଛି ଚିକେନ୍ ପାଣି ଗରମ କରୁଛି ସାଙ୍ଗମାନେ ଗରମ ପାଣି ଦେଇଛି ଏବେ ଫୁଟିବା ପାଇଁ ଛାଡ଼ିଦେବା ଦେଖନ୍ତୁ ସାଙ୍ଗମାନେ ତରକାରୀ ଫୁଟୁଛି କଲର୍ ଆସିଛି ତରକାରୀ ବୋଧେ ହେଇଗଲାଣି